ସାଙ୍ଗମାନେ ସମସ୍ତେ ଜାଣିଥିବ ସମସ୍ତଙ୍କର ବହୁତ ସାଙ୍ଗ ଥାନ୍ତି, କିନ୍ତୁ ମୋ ମତରେ ତିନି ଜଣ ସାଙ୍ଗ ଥାନ୍ତି। କେଉଁମାନେ? ଗୋଟେ ହେଲା ଆୟୁର୍ବେଦିକ ଟାଇପ୍ର, ଆଉ ଗୋଟେ ଅଛି ଆଲୋପାଥିକ୍ ଟାଇପ୍ର, ଆଉ ଗୋଟେ ହେଉଛି ହୋମିଓପାଥିକ୍। ଆୟୁର୍ବେଦିକ ଟାଇପ୍ର ଭଲ ସାଙ୍ଗ ହୁଅନ୍ତି, କିନ୍ତୁ ଏମର୍ଜେନ୍ସିରେ କେଉଁ କାମକୁ ଆସିବେନି। ଆଉ ଆଲୋପାଥିକ୍ ଫ୍ରେଣ୍ଡ ମାନେ ଏମର୍ଜେନ୍ସିରେ ତ କାମରେ ଆସନ୍ତି, କିନ୍ତୁ କେତେବେଳେ ସେମାନେ ସାଇଡ଼୍ ଇଫେକ୍ଟ ଦେଖେଇବେ ଆମେ କହିହେବନି। ଆଉ ହୋମିଓପାଥିକ୍ ସେମାନେ ତ ସବୁବେଳେ ସାଥିରେ ଥିବେ, ଆଉ ଏମର୍ଜେନ୍ସିରେ କାମକୁ ଆସନ୍ତିନି, ତଥାପି ସବୁବେଳେ ସାଥିରେ ଥିବେ। ଆଉ ସେଇ ସାଙ୍ଗମାନଙ୍କୁ ହିଁ ଭଲ ଲାଗେ, ଖଟି ମଜା ଥଟା ସବୁକିଛି ଚାଲିଥାଏ। ତେଣୁ ସାଙ୍ଗ ତିନି ପ୍ରକାର, ଗୋଟେ ହେଉଛି ଆୟୁର୍ବେଦିକ, ଆଉ ଗୋଟେ ହେଉଛି ଆଲୋପାଥିକ୍, ଆଉ ହୋମିଓପାଥିକ୍। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।